এটা কি ଧଉଛନ୍ତି ହାତ ଉପରୁ କରିକି ହଁ ଭାଇନା ଆଜିକାଲି ସେ ରାମଦେବ ବାବାଙ୍କର ଆସନ ହେଇଥିବ ହାତ ଟେକିକିରି ଧାଇଁବେଟା ତୁନେ ତାର ରାମଦେବ ବାବାର ଆସନ ଏମିତି ହାତ କରି ଦି ଜଣ ଧାଇଁବେ କି କଣ ଏଟା କି ଜଣା ପଡୁନି କି ପଚାରିଦେବା କି ପଚାର କି ଏଇ ଦେଖ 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 ସେମ୍ ଯାଉଛନ୍ତି ଦେଖ ଯାଉଛନ୍ତି ନାଇଁ ନାଇଁ ଏଇଟା କି ସବୁ ଥିବ ରେ ଆଜି କଣ ରାଲି ଅଛି କଣ କିଛି ନାହିଁ ତ କିଛି ନାହିଁ ତ ଆଜି କି ପାଇଁ ଯାଉଛନ୍ତି ଟେନସନ ଦେଖିଲା ଆମକୁ ନ ପଚାର ଟେନସନ ବାବୁ ରହିଲ ଆରେ ରୋନେ ଭାଇ ବାବୁ ଏ ହାତ ଉପରକୁ କରିକି ଏ ବାଲାନ୍ସ କରିକି କୁଆଡେ ଆଡେ ଧାଉଛ ତମେ କଣ ଏ ମନ୍ତ୍ରୀ ଘରେ କରେଣ୍ଟ ପଳେଇଛି ଆମେ ସେଟା ପାଇଁ ଯାଉଛୁ ମନ୍ତ୍ରୀ ଘରେ କାରେଣ୍ଟ ଗଲେ ମନ୍ତ୍ରୀ ଘରେ କାରେଣ୍ଟ ଗଲେ ହାତ ଟେକିକିରି ଧାଇଁଲେ କିଏ ଶିଖିଛି ବୁଝା ଆମେ ଇଲେକ୍ଟ୍ରିସିଆନ ଆଜ୍ଞା ଇଲେକ୍ଟ୍ରିସିଆନ ମାନଙ୍କୁ ପନିଶମେଣ୍ଟ ହେଇଥିବ ହାତ ଧରରେ ଧରଲା ଭଳିଆ ତୁ ସିଡି ମନ ମୁଖ ସିଡି ଧର ବୋଲିକିରି ଆମର ଅଭ୍ୟାସ ଟେକି ଯିବାଟା ସିଡି ଗୋଟେ ପାସରେ ଯାଉଛୁ କି ଆମେ ସିଡି ପାସରେ ଯାଉଛୁ ଆଜ୍ଞା ହାତ କି ପାଇଁ ଉପରକୁ ଉଇଲା ବେଳକୁ ଶଳେ ସିଡି ପାସରେ ଯାଇଛନ୍ତି ପୁଣ୍ଡରେ ଭାବୁଛନ୍ତି ସିଡି ଟେକି ଧରିଛନ୍ତି ବୋଲି